ବାପା ତ ମତେ ଭଲ ମନେ ଟଙ୍କା ଦେଇ ବାପା ତତେ ଭଲ ଭଲ ଟଙ୍କା ଦେଇନାହାନ୍ତି ଏତେ ବଡ଼ କଥା ଏତେ ବଡ଼ କଥା କହିପାରୁଛୁ କିଛି ଭାଇ ଓହୋ ଆମୁ ଚୁପ୍ ରହିଲୁ ଆରେ ତୁ ଟିକେ ଚୁପ୍ ରହ କାହିଁକି ଚୁପ୍ ରହିବି ଯୋଉ ମାମୁଁ ନିଜ ପିଲା କଥା ଚିନ୍ତା ନ କରି ତା ଭଣଜା ପାଇଁ ନିଜ ଭଣଜା ପାଇଁ ତାଙ୍କ ଏତେ ବଡ଼ ତ୍ୟାଗ କଲା ସିଏ ଏବେ କ'ଣ କହିପାରୁଛି ଆମୁ ବଡ଼ ଭାଇ ନୁହେଁ ଭାଇ ନୁହେଁ ଏଇଟା ଗୋଟେ ବେଇମାନ ଏଇଟା ଗୋଟେ ନିମ ଖରାପ ଅମୁ ସେ ତୁ ଏଠି ପ୍ରସେସରେ ଶେଷରେ ତୁ ବି ମୋତେ କହିବା ଆରମ୍ଭ କରିଦେଲୁ ହଁ କହିବୁନି କେମିତି ଟଙ୍କା ଦେଇଛୁ ଯେତେବେଳେ ଟଙ୍କା ଦେଇଛୁ ନା ଟଙ୍କା ଦେଇଛୁ ନା ଠିକ୍ ଅଛି ଠିକ୍ ଅଛି ମୁଁ ବି ତମମାନଙ୍କର ସବୁତକ ଟଙ୍କା କୋଟି କୋଟି କରି ସୁଝିନେବି ମୁଁ ବି କାହା ପାଖରେ କିଛି ଋଣୀ ହେବାକୁ ଚାହେଁ ନା ଯୋଉ ମୁଁ ବି କାହା ପାଖରେ ଋଣୀ ହେବାକୁ ରହେ ନା ବିଜୁ ହଉ